ଜଗନ୍ନାଥଙ୍କର ଔଷଧୀୟ ମୋଦକ ପାଇଁ କିଛି ଜିନିଷ ନେଇଛି। ଦେଖନ୍ତୁ ଇଏ ହେଉଛି ଆମର ଜୁଆଣି ପତ୍ର, ଇଏ କିଛି ଲବଙ୍ଗ, ଜାଇଫୁଲ, ତାପରେ ଜାଇଫଳ, ଡାଲଚିନି, ତାପରେ ଗୋଲମରିଚ, ଏଇ ପ୍ରକାର ସେ କିଛି ଜିନିଷ। ତାପରେ ଇଏ ତୁଳସୀ ପତ୍ର, ତାପରେ ଇଏ ବେଲପତ୍ର, ଇଏ ପୁଦିନା ପତ୍ର, ଏମିତି କିଛି ଜିନିଷ ନେଇକି ଆମେ ପ୍ରସ୍ତୁତ କରିବା ଜଗନ୍ନାଥଙ୍କର ଔଷଧୀୟ ମୋଦକ। ପ୍ରଥମେ ଆମେ ସେ ଯେଉଁ ଅଛି ଔଷଧୀୟ ଜିନିଷ ତାକୁ ଆମେ ଗୁଣ୍ଡ କରିନେବା। ଆମେ ୟାକୁ ଛେଚିକି ଏମିତି କରିଦେବା, ଗୁଣ୍ଡ କରିଦେବା, ବେଶୀ ଗୁଣ୍ଡ ନୁହେଁ। ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ଅଲଗା ରଖିକି ଏଇ ଯେଉଁ ପତ୍ର ଗୁଡ଼ିକ ଅଛି ଏଇ ପତ୍ର ଗୁଡ଼ିକକୁ ଆମେ ତାକୁ ଛେଚିବା। ଦେଖନ୍ତୁ ଜୁଆଣି ପତ୍ର, ତା ସହ ବେଲପତ୍ର ମଧ୍ୟ ପକାଇବା, ତାପରେ ତୁଳସୀ ପତ୍ର, ପୁଦିନା ପତ୍ର ମଧ୍ୟ ପକାଇବା। ପାଣି କିନ୍ତୁ ଦେବାନି, ଏହାଥିରେ ପାଣି ଦେଲେ ଇଏ ପେଷ୍ଟ ବାଗିଆ ହେଇଯିବ, ଆକୁ ଗୋଲ ଆକାରରେ ଦେଇପାରିବାନି ଆମେ। ଏ ଗୁଣ୍ଡ ଗୁଡ଼ିକ ରଖିବେ ଆମେ, ତାପରେ ଆକୁ ଭଲ ଭାବରେ ଛେଚିଦେବା। ବାଟିଲା ପରେ ଏମିତି ଗାଢ଼ ହେଇଯିବ। ତଥାପି ଏମିତି ହେଲା ପରେ ଆମେ କ'ଣ କରିବା ନା, ଏ ଯେଉଁ ଗୁଣ୍ଡ ଗୁଡ଼ିକ ଅଛି ତାକୁ ଆମେ ପକାଇଦେବା ବର୍ତ୍ତମାନ। ଆଉ ଆପଣ ଯେଉଁ ନେଲେ ପତ୍ର ଗୁଡ଼ିକ ତା ଦେହରେ ଡେମ୍ଫ ଛିଣ୍ଡେଇକି ନେବେ, କାରଣ ଯେଉଁ ଛେଚିଲା ବେଳେ ସେଇ ଯେଉଁ ଡେମ୍ଫ ଗୁଡ଼ିକ ରହିଗଲେ ଛେଚି ଭଲ ହେବନି, ଆଉ ତାକୁ ଗୋଲ ଆକାର ଦେଇପାରିବାନି। ଗୁଣ୍ଡ ପକାଇକି ଆଉ ଥରେ ଭଲ ଭାବରେ ଛେଚିଦେବା ତାକୁ। ଏଇ ଯେଉଁ ଗୁଣ୍ଡ ହେଇଗଲା ତାକୁ ଭଲ ଭାବରେ ଗୋଳିଦେବା। ତାକୁ କ'ଣ କରିବା ନା, ସେଇଠି ଟିକେ ଚକୁଡ଼ି ଦେବା। ଗୋଟେ ପାତ୍ରକୁ ନେଇଯିବା, ଭଲ ଭାବରେ ତାକୁ ଟିକେ ମିକ୍ସ କରିଦେବା, କାରଣ ଗୋଟା ଗୋଟା ଥିଲେ ଆକୁ ଭଲ ଆକାର ଦେଇପାରିବାନି ଆମେ। ଏମିତି କଲା ପରେ ଆ ଦେହରେ ଗୁଡ଼ ଟିକେ ମିକ୍ସ କରିବା, କାରଣ ଆକାର ଦେବା ଗୋଲିଆ, ଏହା ଧରିବ। ଆକୁ ଗୁଡ଼ ପକାଇଲା ପରେ ସେ ଗୋଲିଆ ଆକାର ହେଇପାରିବ, ଶୁଖିଲେ ଟାଣ ହେବ। ଚାଲନ୍ତୁ ଆ ଦେହରେ ଆମେ ଗୁଡ଼ ପକାଇଦେବା। ଗୁଡ଼ରେ ଗୋଳେଇଦେବା। ଏଇ ଯେଉଁ ରହିଲା ଆମର ଯେଉଁ ଗୁଡ଼ ମିଶାଇଲା ପରେ ଯେଉଁ ଜିନିଷ ରହିଲା ତାକୁ କ'ଣ କରିବା ନା, ଭଲକି ଚକୁଡ଼ି ଦେବା। ଚକୁଡ଼ିଲା ପରେ ତାକୁ ଆକାର ଦେବା। ଯେତେ ଆମ ନେବା କଥା ସେତିକି ଆମେ ନେବା। ଗୋଟେ ମୋଦକ ପାଇଁ ଏତିକି ଆମ ଦରକାର। ଆମେ ଏହାକୁ ଆକାରରେ ତିଆରି କରିବା। ଆକାରରେ ଗୋଟେ ମୋଦକରେ ତିଆରି କରିବା। ଆପଣ ତେଲ କିମ୍ବା ଘିଅ ହାତରେ ଏହାକୁ ଆକାର କରିଦେବେ, ତାପରେ ଆକୁ ଗୋଲ ସାଇଜ୍ କରିକି ଖରାରେ ଶୁଖେଇ। ମୋଦକ ତିଆରି କଲା ବେଳେ ସାଇଜ୍ ମାନେ ଆକାର ହେଇପାରିନଥାଏ, ତାହେଲେ ଆପଣ କ'ଣ କରିବେ ନା, ଅଟା ମିଶାଇ ଦେବେ, ଭଲ ଭାବରେ ଚକଡ଼ି ଦେବେ, ତାପରେ ତା ଆକାର ଦେଇକି ପୁରା ଭଲ ଆକାର ହେଇଯିବ। କାରଣ ଅଟା ମିଶାଇଲେ ଆପଣ ଓଦା ଯେଉଁ ଥିଲା ସିଏ କଟିଯିବ। ତାପରେ ଆପଣ କ'ଣ କରିବେ ନା, ଖରାରେ ଶୁଖେଇ ଦେବେ। ଦେଖନ୍ତୁ ମୋଦକ କେତେ ସୁନ୍ଦର ହେଇଯାଇଛି ମୋର ଅଟା ମିଶାଇଲା ପରେ। ତାପରେ ମୁଁ ଖରା ଥୋଇ ଦେଇଛି, 4ଟା ବେଳକୁ ଦେଖିବା କେମିତି। ଦେଖନ୍ତୁ ପୁରା ଟାଣ ହେଇଯାଇଛି। ଦେଖନ୍ତୁ ପୁରା ଟାଣ। ଏଇଟା ହେଉଛି ବଳଭଦ୍ରଙ୍କ ପାଇଁ, ଏଇଟା ଜଗନ୍ନାଥଙ୍କ ପାଇଁ, ଏଇଟା ସୁଭଦ୍ରାଙ୍କ ପାଇଁ, ଏବଂ ଏଇ ଛୋଟଟା ସୁଦର୍ଶନଙ୍କ ପାଇଁ, ଚତୁର୍ଥ ମୂର୍ତ୍ତିଙ୍କ ପାଇଁ ମୋଦକ, ଔଷଧୀୟ ମୋଦକ ପ୍ରସ୍ତୁତ।